ସମୟ ଥିଲା ଡିସେମ୍ବର 2017 ମସିହା ସକାଳ। ନୂଆଦିଲ୍ଲୀ ରେଲୱେ ଷ୍ଟେସନରୁ ଭବେଶ ଗାଡ଼ି ନମ୍ବର 124258 କାଶୀବି ଏକ୍ସପ୍ରେସରେ ତା ଭଉଣୀ ବିଶାଖାର ଘରକୁ ଯିବା ପାଇଁ ବାହାରିଲା। ଭବେଶ ଏଇ ପ୍ରଥମ ଥର ତା ଭଉଣୀ ଘରକୁ ଯାଉଥିଲା, ତାହା ପୁଣି ଏକା ଏକା। ସେ ପ୍ରଥମେ ପ୍ରତାପଗଡ଼ ରେଲୱେ ଷ୍ଟେସନରେ ଓହ୍ଲାଇଥାନ୍ତା, ତାପରେ ତା ଭିଣେଇ ତାକୁ ନେବା ପାଇଁ ଆସିଥାନ୍ତେ। କିନ୍ତୁ ଯେତେବେଳେ ଟ୍ରେନ୍ଟି ପ୍ରତାପଗଡ଼ ରେଲୱେ ଷ୍ଟେସନରେ ପହଞ୍ଚିବା ପାଇଁ 2 ଘଣ୍ଟା ସମୟ ବାକି ଥିଲା, ସେତେବେଳେ ହଠାତ୍ ତାର ଭଉଣୀର କଲ୍ ଆସିଲା। ତା ଭଉଣୀ କହିଲା ଯେ ତୋ ଭିଣେଇର ଦେହ ଖରାପ ହୋଇଯାଇଛି, ଏବେ ସେ ତୋତେ ଆଣିବା ପାଇଁ ଆଉ ଯାଇପାରିବେ ନାହିଁ। ଏବେ ଭବେଶ କହିଲା ଯେ ଏବେ ଏତେ ରାତିରେ ମୁଁ କାହା ସାଙ୍ଗରେ ଯିବି? ଯଦି କେହି ସାଙ୍ଗରେ ଥାନ୍ତା ତେବେ ଭଲ ହୋଇଥାନ୍ତା, ମୁଁ ତ ଏଇଠିକୁ ଏକା ଏକା ଆସିଛି ନା। ଏହାପରେ ତା ଭଉଣୀ କହିଲା ଯେ ତୁ ପ୍ରତାପଗଡ଼ ରେଲୱେ ଷ୍ଟେସନରେ ନ ଓହ୍ଲାଇ ତା ଆଗ ରେଲୱେ ଷ୍ଟେସନ ଦାଦୁପୁର ରେଲୱେ ଷ୍ଟେସନରେ ଓହ୍ଲାଇ ପଡ଼, ଆଉ ସେଇଠି ସଞ୍ଜୟ ରୁହେ, ମୁଁ ତାକୁ ଫୋନ୍ କରୁଛି, ସେ ତୋତେ ନେବା ପାଇଁ ଆସିବ। ତୋ ଫୋନ୍ ନମ୍ବର ମଧ୍ୟ ତାକୁ ଦେଇଦେଉଛି, ସେ ତୋତେ ଷ୍ଟେସନରେ ଖୋଜି ନେବ। ଭବେଶ ରାତି ପ୍ରାୟ 2ଟାରୁ 2:30 ମଧ୍ୟରେ ଦାଦୁପୁର ରେଲୱେ ଷ୍ଟେସନରେ ପହଞ୍ଚିଗଲା। ଦାଦୁପୁର ଗୋଟିଏ ଛୋଟିଆ ଷ୍ଟେସନ ଥିଲା, ଯେଉଁଠି ଗୋଟିଏ ବି ଲାଇଟ୍ ଜଳୁନଥିଲା। ଏହା ସହ ରାତିର ଅନ୍ଧକାର ସେ ଜାଗାକୁ ଆହୁରି ଭୟଙ୍କର କରୁଥିଲା। ଭବେଶ ଟ୍ରେନ୍ରୁ ଓହ୍ଲାଇ ତା ଭଉଣୀକୁ କଲ୍ କଲା ଏବଂ ତା ଭଉଣୀକୁ କହିଲା ଯେ ସେ ଦାଦୁପୁର ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛି। ତାପରେ ଭବେଶର ଭଉଣୀ କହିଲା ଯେ ମୁଁ ସଞ୍ଜୟକୁ ଫୋନ୍ କରିଦେଇଛି, ସେ ତୋତେ ନେବା ପାଇଁ ବାହାରିଛି, ଅଳ୍ପ ସମୟ ମଧ୍ୟରେ ସେ ତୋ ପାଖରେ ପହଞ୍ଚିଯିବ, ଆଉ ତୁ ସେଇଠି ଛିଡ଼ା ହୋଇ ସଞ୍ଜୟର ଅପେକ୍ଷା କର। ଭବେଶ ଭଉଣୀ କହିବା ଅନୁଯାୟୀ ପାଖରେ ଗୋଟିଏ ବେଞ୍ଚ ଉପରେ ବସି ପଡ଼ିଲା। କିଛି ସମୟ ପରେ ସେ ନୋଟିସ୍ କଲା ଯେ ସେ ଷ୍ଟେସନରେ ତା ଛଡ଼ା ଆଉ କେହି ନାହିଁ। ଦୂର ଦୂର ପର୍ଯ୍ୟନ୍ତ ଏକଦମ ସୁନସାନ ଏବଂ ଅନ୍ଧକାର ହୋଇ ରହିଛି। ତେଣୁ ସେ ଟିକେ ଟିକେ ଡରିବାକୁ ଲାଗିଲା, କାରଣ ସେଇଠି ସେ ଏକା ଥିଲା। ଅଳ୍ପ କିଛି ସମୟ ମଧ୍ୟରେ ଗୋଟିଏ ଝିଅ ରେଲୱେ ଟ୍ରାକ୍ ଉପରେ ଦୌଡ଼ି ଦୌଡ଼ି ତା ପାଖକୁ ଆସିବାକୁ ଲାଗିଲା ଏବଂ ସେ ରେଲୱେ ଟ୍ରାକ୍ ଉପରେ ସେ ଶୋଇପଡ଼ିଲା। ଏହା ଦେଖି ଭବେଶ ଚମକି ପଡ଼ିଲା। ଭବେଶ ଯେତେବେଳେ ସେ ଝିଅ ପାଖକୁ ଯିବା ପାଇଁ ବ୍ରେଞ୍ଚରୁ ଉଠିଲା, ସେ ହଠାତ୍ ଝୁଣ୍ଟି ପଡ଼ିଲା ଏବଂ ତଳେ ପଡ଼ିଗଲା। ତାପରେ ଯେତେବେଳେ ଭବେଶ ପୁଣି ଉଠି ଛିଡ଼ା ହେଲା, ସେ ଆଉ ଟ୍ରେନ୍ ଟ୍ରାକ୍ ଉପରେ କାହାକୁ ଦେଖିବାକୁ ପାଇଲାନି। ସେ ଝିଅଟି କେଉଁଠି ଉଧାଉ ହୋଇଗଲା। ଭବେଶ ଏହା କଳ୍ପନା କରିପାରିଲାନି। ଏବେ ଭବେଶ ଡରରେ ଥରୁଥିଲା। ତାପରେ ଭବେଶ ପୁଣି ସେଇ ବ୍ରେଞ୍ଚରେ ଯାଇ ବସିଲା। ଏହାର ଅଳ୍ପ କିଛି ସମୟ ପରେ ସେ କାହାର କାନ୍ଦିବା ଶବ୍ଦ ଶୁଣିଲା। ଯେତେବେଳେ କାନ୍ଦିବା ଶବ୍ଦ ଶୁଣି ଏପଟ ସେପଟ ହୋଇ ସେ ଅନଉଥିଲା, ସେତେବେଳେ ଅଳ୍ପ କିଛି ଦୂରରେ ଗୋଟିଏ ବ୍ରେଞ୍ଚ ଉପରେ ସେ ଝିଅଟି ବସିଥିବାର ସେ ଦେଖିଲା। ସେ ଝିଅଟି ବସି ସେଇଠି କାନ୍ଦୁଥିଲା। ଆଉ ଏତିକି ବେଳେ ଭବେଶର ସ୍ପନ୍ଦନ ଆହୁରି ଅଧିକ ବଢ଼ିଗଲା। ଭବେଶ ବୁଝିପାରିଲା ଯେ ସେ ଏକ ବଡ଼ ସମସ୍ୟାରେ ପଡ଼ିଯାଇଛି। ଆଉ ଏତିକି ବେଳେ ଭବେଶର ଫୋନ୍ ବାଜି ଉଠେ। ଭବେଶ ଫୋନ୍ ପିକ୍ କଲା। ଫୋନ୍ରେ ସଞ୍ଜୟ କହିଲା ଯେ ମୁଁ ପ୍ରାୟ ପହଞ୍ଚି ଯାଇଛି, ଆପଣ ଷ୍ଟେସନରୁ ବାହାରକୁ ବାହାରି ଆସନ୍ତୁ, ମୁଁ ଗେଟ୍ ପାଖରେ ଛିଡ଼ା ହୋଇଛି କହି ସଞ୍ଜୟ ଫୋନ୍ କାଟିଦେଲା। ଯେତେବେଳେ ଭବେଶ ଫୋନ୍ଟି କାନରୁ ତଳକୁ ଆଣିଲା, ସେ ହଠାତ୍ ବୁଝିପାରିଲା ଯେ ତା ପାଖରେ କେହି ଜଣେ ବସିଛି। ଯେତେବେଳେ ଭବେଶ ତାର ପାଖକୁ ଭଲସେ ଦେଖେ, ତା ପାଖରେ ସେଇ ଝିଅଟି ବସିଥିବାର ଦେଖିଲା, ଯେଉଁ ଝିଅଟି ଅଳ୍ପ କିଛି ସମୟ ପୂର୍ବରୁ କାନ୍ଦୁଥିଲା। ସେ ଝିଅଟି ହଠାତ୍ ଭବେଶ ଆଡ଼କୁ ଅନାଇଲା ଏବଂ କହିଲା, ଚାଲ ମୋ ସାଙ୍ଗରେ। ଏହା କହି ଭବେଶର ହାତ ଧରିଲା। ଏତିକି ବେଳେ ପଛରୁ ଏକ କାହାର ଡାକ ଶୁଣିବାକୁ ମିଳିଲା, ଏଇଠି ଭବେଶ ଭାଇ ଅଛନ୍ତି କି? ମୁଁ ସଞ୍ଜୟ, ବିଶାଖା ଦିଦି ପଠେଇଛନ୍ତି ଆପଣଙ୍କୁ ନେବା ପାଇଁ, ଚାଲ ମୋ ସାଙ୍ଗରେ ଘରକୁ ଯିବା। ଭବେଶ ସଞ୍ଜୟକୁ କହିବା ପାଇଁ ଚାହୁଁଥିଲା ଯେ ସେ ବହୁତ ବଡ଼ ସମସ୍ୟାରେ ପଡ଼ିଯାଇଛି, କିନ୍ତୁ ଭବେଶ କିଛି କହିପାରୁନଥିଲା ଏବଂ ସେ ବ୍ରେଞ୍ଚରୁ ଉଠି ଛିଡ଼ା ହୋଇପାରୁନଥିଲା। ମନେ ହେଉଥିଲା ଯେମିତି ଭବେଶ ସେ ବ୍ରେଞ୍ଚ ଉପରେ ବରଫ ଭଳି ଜମି ଯାଇଛି। ଅନ୍ୟ ଦିଗରେ ସଞ୍ଜୟ ଏତେ ଡାକିବା ପରେ ଭବେଶ ଯେତେବେଳେ କୌଣସି ଉତ୍ତର ଦେଲାନି, ସେତେବେଳେ ସଞ୍ଜୟ ଭବେଶ ପାଖକୁ ଚାଲି ଆସିଲା। ସଞ୍ଜୟ ଭବେଶର ମୁହଁ ଦେଖି ଆତଙ୍କିତ ହୋଇଗଲା। ଭବେଶ ବହୁତ ଡରି ଯାଇଥିଲା। ତାର ମୁହଁ ପୁରା ଝାଉଁଳି ପଡ଼ିଥିଲା ଏବଂ ତାର ଓଠ ପୁରା ଶୁଖି ଯାଇଥିଲା। ସଞ୍ଜୟ ଭବେଶର କାନ୍ଧ ଉପରେ ହାତ ରଖି କହିଲା, କ'ଣ ହେଇଛି ଭବେଶ ଭାଇ, ଆପଣଙ୍କୁ ଏତେ ଚିନ୍ତିତ ଲାଗୁଛି? ଏହାପରେ ଭବେଶ ମୁହଁରୁ ଆବାଜ ବାହାରେ। ଭବେଶ ଚିତ୍କାର କରି କୁହେ, ମୋତେ ଏ ଝିଅ ପାଖରୁ ବଞ୍ଚାଅ। ସଞ୍ଜୟ ଏତିକି ବେଳେ କୁହେ, କେଉଁ ଝିଅ କଥା କହୁଛନ୍ତି ଆପଣ? ଏଠି ତ କେହି ଝିଅ ନାହିଁ, ଏଇଠି ତ କେବଳ ଆପଣ ଆଉ ମୁଁ। ଏହାପରେ ଭବେଶ ତାର ଆଖପାଖକୁ ଭଲସେ ଦେଖିଲା। ଦେଖିଲା ସେ ଝିଅ ଆଉ ଏଇଠି ନାହିଁ, କେଉଁଠି ଉଧାଉ ହୋଇଯାଇଛି। ଆଉ ଏଇଭଳି ଭାବେ ସେଦିନ ଭବେଶର ଜୀବନ ବଞ୍ଚି ଯାଇଥିଲା। ତ ଫ୍ରେଣ୍ଡ, ଆପଣମାନେ ଯେଉଁଠିକି ବି ଯାଉଛନ୍ତି ଏକା ଯାଆନ୍ତୁ ନାହିଁ, ସାଙ୍ଗରେ ଜଣଙ୍କୁ ନେଇଯାଆନ୍ତୁ। ତ ଫ୍ରେଣ୍ଡ, ଆଜିର ଷ୍ଟୋରିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ ଏବଂ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଥାନ୍ତି ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।